ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ ଲୋକେଶ ଏକ୍ସପ୍ରେସରେ ମୁଁ ପୁଲୁ ଫ୍ରେଣ୍ଡ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏତେ ସାରା ଗଛ ଆସିଛି, ବର୍ତ୍ତମାନ ଏଠି ଲଗା ବି ଚାଲିଛି, ଗଛ ଲଗା ଚାଲିଛି। ତ ଦେଖନ୍ତୁ ବର୍ତ୍ତମାନ ଗଛ ଲଗା ଚାଲିଛି, ତ ଚାଲନ୍ତୁ ଆମେ ମିଶିକି ଗଛ ଲଗାଇବା, ମୋ ପରିବେଶକୁ ସୁସ୍ଥ ସୁନ୍ଦର ରଖିବା। ଏଠି ଗଛ କେମିତି ଲଗା ଚାଲିଛି ଏଇଟା ଫ୍ରେଣ୍ଡ ଦେଖିପାରୁଥିବେ, ଏଇଟା ଦାସବାବୁ ଗୋଟେ ଗଛ ଲଗାଉଛନ୍ତି। ଆହୁରି ଏତେ ସାରା ଗଛ ଅଛି, ସବୁ ଗଛକୁ ଲଗାଯିବ। ମୂଳରେ ଅଧିକା ମାଟି ଦେଲେ ଯାଇ ନା ହେଇଗଲା ସାର୍। ଏତିକିରେ ମାଟି ଦେବା ସାର୍, ଗୋବର କାଟିଦେଲେ ହେଇଛି ବଡ଼ା ପାଣି ବୁଢି ରହିଲେ ଖତ ହବ ମଉଚା ଖୋଜୁଛନ୍ତି ଖୋଜନ୍ତୁ ଖୋଜନ୍ତୁ ବର୍ତ୍ତମାନ ଗଛ ଲଗା କାର୍ଯ୍ୟକ୍ରମ ଶେଷ ହୋଇଗଲା। ଆହୁରି ବହୁତ ଗଛ ଅଛି, ଆମେ ବର୍ତ୍ତମାନ ଦୁଇଟା ଗଛ ଖାଲି ଲଗାଇଛୁ ଏବେ। ଆହୁରି ଦେଖିପାରୁଥିବେ ଏତେ ସାରା ଗଛ ଏଇଠି ଅଛି, ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଗଲୁ। କେତେ ସାରା ଗୁଗୁଚି ସବୁ ପେଣ୍ଟରେ ଲାଗିକି ରହିଛି। ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଆପଣ ବି ଗଛ ଲଗାନ୍ତୁ ଓ ପରିବେଶକୁ ସୁରକ୍ଷା ରଖନ୍ତୁ। ଜୟ ହିନ୍ଦ୍, ଜୟ ଜଗନ୍ନାଥ।